ତମେମାନେ ଜାଣିଛ କି, ଭାରତର ସବୁଠାରୁ ବଡ଼ ଗାଁ ଓଡ଼ିଶାରେ ଅଛି? ଆଉ କେହି କେହି ଏହି ଗାଁକୁ ଦକ୍ଷିଣ ଏସିଆର ସବୁଠାରୁ ବଡ଼ ଗାଁ ମଧ୍ୟ କୁହନ୍ତି। ଏହି ଗାଁ ଏତେ ୟୁନିକ୍ ଯେ ଏହାର ଇତିହାସ ଓ ଶିଳ୍ପକୃତିର ଏକ ଅଦ୍ଭୁତ କାହାଣୀ ଅଛି। ଢେଙ୍କାନାଳ ଜିଲ୍ଲାରେ ଥିବା ଭୁବନ ଗାଁଟି ଓଡ଼ିଶାର ସବୁଠାରୁ ବଡ଼ ଗାଁ ଭାବେ ପରିଚିତ। ପାଖାପାଖି 22,000ରୁ ଅଧିକା ଲୋକ ଏବଂ 4800ରୁ ଅଧିକ ପରିବାର ଏଠି ବସବାସ କରନ୍ତି। ଏହି ଗାଁର ଏରିଆ ପାଖାପାଖି 221 ସ୍କୋୟାର କିଲୋମିଟର। ଏହା କେବଳ ଗୋଟିଏ ଗାଁ ନୁହେଁ, ଏହା ଏକ ସାଂସ୍କୃତିକ ଏବଂ ଐତିହାସିକ ଉତ୍ସବର କେନ୍ଦ୍ର। ଭୁବନ କେବଳ ତାର ବଡ଼ ଗାଁ ପାଇଁ ପ୍ରସିଦ୍ଧ ନୁହେଁ, ଏହା କାଂସ୍ୟ ଏବଂ ପିତ୍ତଳ ବାସନରେ ହସ୍ତଶିଳ୍ପୀ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାକାର ସୁନ୍ଦର କାରୁକାର୍ଯ୍ୟ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ରପ୍ତାନୀ ହୁଏ। ଭୁବନ ହେଉଛି ସବୁଠାରୁ ଛୋଟ ଶହୀଦ ବାଜି ରାଉତର ଜନ୍ମସ୍ଥଳୀ। ଆଉ ଯଦି ଆପଣ କେବେ ଭୁବନ ବୁଲିବାକୁ ଆସନ୍ତି, ତେବେ ବଳଦ ଯାତ୍ରା ଦେଖିବାକୁ କେବେ ଭୁଲିବେନି। ଏହି ଉତ୍ସବ ଭୁବନର ଜୀବନ ଜୀବିକା ଓ ସାଂସ୍କୃତିକ ପରମ୍ପରାକୁ ଦର୍ଶାଇଥାଏ। ଏଠି ଆପଣ ଚିତ୍ର ବିଚିତ୍ର ସଜାଣ, ଭବ୍ୟ ଶୋଭାଯାତ୍ରା ଓ ସେଠାକାର କଲଚରାଲ ନାଚ ଗୀତ ଦେଖିବାକୁ ପାଇବେ। ଭୁବନ ଶିଳ୍ପ, କଳା, ଇତିହାସ ଏବଂ ଉତ୍ସବର ଅନନ୍ୟ ମିଶ୍ରଣ। କ'ଣ ଆପଣ କେବେ ଗାଁକୁ ବୁଲିବାକୁ ଯାଇଛନ୍ତି? କମେଣ୍ଟରେ ନିଶ୍ଚୟ କୁହନ୍ତୁ।